ଏବେ ଏବେ ବାର୍ଷିକ ଛୁଟି କାଟିବାକୁ ଘରକୁ ଫେରିଥାନ୍ତେ ମନୋରଞ୍ଜନ। ମା ହାତର ନଅତିଅଣ ଛଅ ଭଜା ଖାଇ ଆତ୍ମତୃପ୍ତିରେ ଶୋଇପଡ଼ିଥାନ୍ତେ ମାଆର କୋଳରେ, ଶୁଣେଇଥାନ୍ତେ ବୀରତ୍ୱର କେତେ କେତେ ଗାଥା, ଆଲବମ୍ ଖୋଲି ଦେଖେଇଥାନ୍ତେ କର୍ମଭୂମିର ଫଟୋ ସବୁକୁ। ହେଲେ ନିୟତିର କ୍ରୁର ନିର୍ଦ୍ଦେଶରେ ଆଜି ମନୋରଞ୍ଜନ ନିଜେ ଫଟୋ ସାଜି ସାରିଛନ୍ତି। ନିଜର ସେନା ପୋଷାକ ସାଇତି ହୋଇ ରହିଛି ସତ, ହେଲେ ପିନ୍ଧିବାକୁ ନାହାନ୍ତି ମନୋରଞ୍ଜନ। ମାନପତ୍ର ସବୁକୁ ଖୁବ୍ ଯତ୍ନ ସହକାରେ ସାଇତି ରଖିଛନ୍ତି ପରିବାରର ସଦସ୍ୟମାନେ, ହେଲେ ଆଉ ସିଏ ନାହାନ୍ତି ଯାହାଙ୍କ ସମ୍ମାନରେ ଏ ମାନପତ୍ର। ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁର ଜନ୍ମମାଟି ତାର ବୀର ଶହୀଦଙ୍କ ସ୍ମୃତିକୁ ନେଇ ସଗର୍ବେ ଠିଆ ହୋଇଛି। ଗାଁର ଗର୍ବକୁ ତାଜା କରୁଛି ଶହୀଦ ମନୋରଞ୍ଜନଙ୍କ ପ୍ରତିମୂର୍ତ୍ତି। କୁନି କୁନି ପିଲାଙ୍କର ପ୍ରିୟ ସ୍ଥାନ ସାଜିଥିବା ମନୋରଞ୍ଜନ ବାଟିକା ଆଉ ଶହୀଦ ସ୍ମୃତିପୀଠ, ଅରି ପାଇଁ ରେରେକାର କରୁଥିବା ରେବଣାର ବୀର ପାଇକ ମାଟି ତିନି ବର୍ଷ ପରେ ବି ମନୋରଞ୍ଜନଙ୍କ ସ୍ମୃତିକୁ ନେଇ ତାଜା ରହିଛି। ଚାଷୀ ଘରର ପୁଅ ମନୋରଞ୍ଜନ ଦେଶ ମାତୃକାର ସେବାରେ ନିଜକୁ ସମର୍ପିବାର ଅଭିଳାଷ ଯେଉଁଦିନ ପୂରଣ ହେଲା, ସେଦିନ ଖୁସିରେ ମା ମାଟିକୁ ମଥା ଛୁଇଁ ମୁଣ୍ଡିଆ ମାରିଥିଲେ। ପୁଅର ଖୁସିରେ ଖୁସି ହୋଇଥିଲେ ବାପା ଦୁର୍ଯ୍ୟୋଧନ ଲେଙ୍କା। ସାହି ପଡ଼ିଶାରେ ମିଠା ବଣ୍ଟା ଯାଇଥିଲା, ମା କୁଙ୍କୁମ ଦେବୀ ମଧ୍ୟ ପୁଅର ଖୁସି ଦେଖି ଖୁବ୍ ଖୁସି ହୋଇଥିଲେ। ହେଲେ ସେଦିନ ବି କୋଉଠି ଏକ ଅଜଣା ଭୟ ତାଙ୍କ ମନ ଭିତରେ ରହିଯାଇଥିଲା, ଆଉ ଆଜି ସେଇ ଅଜଣା ଭୟ ଦୁଃଖ ସାଜି ତାଙ୍କ ମାଆଙ୍କ ମନକୁ ଜାବୁଡ଼ି ଧରିଛି। ନୂଆଗାଁ ମାଟିର ସୁପୁତ୍ର ନିଜ ଜନ୍ମଦିନରେ ନିଜ ଜୀବନକୁ ମାଟି ମା ପାଇଁ ଉତ୍ସର୍ଗ କରିଦେଇଛି। ଗର୍ବିତ ଆଜି ନୂଆଗାଁ ମାଟି। ସ୍ଥାନୀୟ ବୁଦ୍ଧିଜୀବୀ ଦିଲୀପ କୁମାର ବଳିଆର ସିଂ ଓ ବିଭୁଦତ୍ତ ଭିକାରୀ ଚରଣ ଜେନା ଏହି ପାଇକ ମାଟିର ବୀର ଶହୀଦ ମନୋରଞ୍ଜନକୁ ନେଇ ଅନେକ ଭାବଭରା ଆବେଗକୁ ବଖାଣିଛନ୍ତି। ସେ ଆସିଥିଲେ ଯେତେବେଳେ ସେ କର୍ମକ୍ଷେତ୍ର ଭିତରୁ ତାଙ୍କର ସେଇ ଜନ୍ମ ମାଟିକୁ ବାପାଙ୍କର ସେଇ ଶେଷକୃତ ସମାପନ କରି ସେ ଯାଇଥିଲେ ତାଙ୍କର ସେ କର୍ମମୟ ଜୀବନ ଭିତରକୁ, ଯେଉଁଠି ସେ କର୍ମମୟ ଜୀବନକୁ ଆପଣେଇ ନେଇ ଦେଶ ମାତୃକାର ସେବା କରିବା ପାଇଁ ଯାଉଥିଲେ। ସେହି ସମୟରେ ସେ ଲ୍ୟାଣ୍ଡମାଇନ୍ରେ ତାଙ୍କର ପ୍ରାଣକୁ ତ୍ୟାଗ କରିଥିଲେ, ଉତ୍ସର୍ଗିତ କରିଥିଲେ, କିନ୍ତୁ କେତେ କେବେ ହେଲେ ସେ ମୃତ୍ୟୁକୁ ଡରିନଥିଲେ, ସେ ଉତ୍ସର୍ଗିତ କରିଥିଲେ, ହସି ହସି ଦେଇଥିଲେ ତାଙ୍କର ଜୀବନକୁ। କିନ୍ତୁ ତାଙ୍କର ସେହି ପରିବାର, ସେ ଆତ୍ମୀୟ ସ୍ୱଜନଙ୍କର ଆତ୍ମୀୟତା ତାଙ୍କୁ ଫେରାଇ ଆଣିପାରିନଥିଲା, ସେ ମୃତ୍ୟୁକୁ ଡରି ଯାଇନଥିଲେ। ତେଣୁ ସେହି ମନୋରଞ୍ଜନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଖରେ ସମସ୍ତଙ୍କ ପାଇଁ ଉଦାହରଣ ରହିବେ, ସେ ଉଦାହରଣ ରହିବେ ସେହି ଜୟ ଯବାନ ଜୟ କିଷାନ ଜୟ ମନୋରଞ୍ଜନ। ଶତ୍ରୁ ଯେଉଁ ଗାଁର ପାଇକମାନଙ୍କର ରେରେକାର ଶୁଣିକିରି ବଣା ହୋଇଯାଏ, ସେ ଗାଁର ପାଇକମାନଙ୍କର ରେରେକାର ଶୁଣି ବଣା ହୋଇଯାଏ, ତେଣୁ ସେ ଗାଁ ନାଁ ହେଉଛି ରେବଣା। ସେ ରେବଣାର ପବିତ୍ର ମାଟିରେ ଏ ବ୍ରହ୍ମଗିରି ଅଞ୍ଚଳର ଗୋଟେ ପୁଅ ତା'ର ଜନ୍ମଦିନରେ ସେ ପୁଣି ଦେଶ ପାଇଁ ଶହୀଦ ହେବା, ତେଣୁ ଇଏ ଗୋଟେ ପରମ ସୌଭାଗ୍ୟର ଦିବସ। ଆମେ ଦୁଃଖର ସହ ହଜାର ହଜାର ଲୋକ, ହଜାର ହଜାର ଲୋକ, ଦଶ ହଜାର କୋଡ଼ିଏ ହଜାର ଲୋକ ସେଦିନ ତାଙ୍କ ଶହୀଦ ସ୍ମୃତିପୀଠରେ ଏକତ୍ରିତ ହୋଇଥିଲେ। ସିଏ କଥାକୁ କହି ଅଭିରାମ ଭାଇ ଅନୁଭବକୁ ସତ୍ୟ କହେ, ଯିଏ ଅନୁଭବ ନ କରିଛି ସେ କେବେ ହେଲେ କହିପାରିବ ନାହିଁ। ତେଣୁ ଏ ବ୍ରହ୍ମଗିରି ମାଟି ଜଣେ ଶହୀଦକି କେତେ ଭଲ ପାଏ, ଆଉ ଗୋଟେ ପୁଅ, ବୀର ପୁଅ ଦେଶ ପାଇଁ ପ୍ରାଣ ଦେଇଥିବାରୁ ସମସ୍ତେ ଗର୍ବିତ। କିନ୍ତୁ ଗୋଟେ କୃଷକ ସୈନିକ ପରମ୍ପରା, ଯାହା କୃଷକ ସୈନିକ ପରମ୍ପରା କହିଲେ ଆପଣଙ୍କର ଗୋଟେ ଚାଷୀ ପରିବାରର ପିଲା, ଯାହାଙ୍କର ବାପା କ୍ଷେତରେ ଚାଷ କରନ୍ତି, ଯାହାଙ୍କର ମା ଏହି ଚାଷୀ ଘରର ବୋହୂଟିଏ, ଗୋଟେ ଶହୀଦ ମନୋରଞ୍ଜନ ଲେଙ୍କା ଭଳିଆ ପୁଅ ଜନ୍ମ ଦେଇଥିଲା, ଏବଂ ଯେଉଁ ପୁଅ ଦେଶ ପାଇଁ ଜାତି ପାଇଁ ତାର ଜନ୍ମଦିନରେ ନିଜର ପ୍ରାଣକୁ ବିସର୍ଜନ ଦେଲା ଏବଂ ସନ୍ତ୍ରାସବାଦୀମାନଙ୍କ ହାତରେ ଶହୀଦ ହେଲା, ତାହା ବ୍ରହ୍ମଗିରି ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ବ୍ରହ୍ମଗିରି ମାଟି ଜଣେ ଶହୀଦକୁ ଜନ୍ମ ଦେଇଥିବାରୁ ଅନେକ ମାତ୍ରାରେ ଗର୍ବିତ ହୋଇଛି, କିନ୍ତୁ ଅଞ୍ଚଳବାସୀ ଦୁଃଖ କରିଛନ୍ତି। ଗୋଟେ ପୁଅ ଦେଶ ପାଇଁ ପ୍ରାଣ ଦେଲା ଯେତିକି ଗର୍ବର କଥା, କିନ୍ତୁ ଏ ଯେଉଁ ସନ୍ତ୍ରାସବାଦ, ଏ ଯେଉଁ ମାଓବାଦ, ଏ ବାଦ ବିରୁଦ୍ଧରେ ଲୋକମାନଙ୍କର ଆଖିରେ ଲୁହ ବୋହିଛି ଯେ ଅମୂଲ୍ୟ ପ୍ରାଣକୁ ସେମାନେ କାହିଁକି ନେଉଛନ୍ତି।